ଆଜି ଆମେ ଗୋଟେ ଟିକେ ଅଲଗା ଲେଖା ବିଷୟରେ କଥା ହେବା ନିରଞ୍ଜନ ନାୟଙ୍କର। ଏଥିରେ ପ୍ରାଚୀନ ଭାରତର ଇତିହାସକୁ ମାନେ ରୁଦ୍ର ଶାସକ, ନାଗଲୋକ ଆଉ ଆର୍ଯ୍ୟମାନଙ୍କର ଆସିବା କଥାକୁ ପୁରା ଅଲଗା ଦୃଷ୍ଟିରେ ଦେଖାଯାଇଛି। ହଁ, ଏଇଟା ପ୍ରଚଳିତ ଧାରଣାକୁ ପୁରା ଚ୍ୟାଲେଞ୍ଜ କରୁଛି। ଆମେ ଚେଷ୍ଟା କରିବା ଏହାର ମୁଖ୍ୟ ଦାବିଗୁଡ଼ିକୁ ବୁଝିବାକୁ। ଆଉ ଆରମ୍ଭରୁ ଗୋଟେ ବଡ଼ କଥା କୁହାଯାଇଛି ଯେ ଖ୍ରୀଷ୍ଟପୂର୍ବ 3200 ବେଳକୁ ଭାରତରେ ଗୋଟେ ବଡ଼ ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ବୋଲି। ହଁ, ସେଇଟା ହେଉଛି ମୂଳ କଥା। ଲେଖକ କହୁଛନ୍ତି ସେତେବେଳେ ଉତ୍ତର ଭାରତରେ ରୁଦ୍ରମାନେ ଶାସନ କରୁଥିଲେ ଆଉ ସେମାନେ ଥିଲେ ଗଣାଧିପତି। ଗଣାଧିପତି ମାନେ ଗଣତନ୍ତ୍ର ଭଳି? ହଁ, ସେମିତି କିଛି ଗୋଷ୍ଠୀର ମୁଖ୍ୟ ବା ନେତା ଭଳି। ଆଉ କୁହାଯାଇଛି ତାଙ୍କ ରାଜ୍ୟ ଆଫଗାନିସ୍ତାନରୁ ଶ୍ରୀଲଙ୍କା ଏପରିକି ଅଷ୍ଟ୍ରେଲିଆ ଯାଇ ବି ଥିଲା। ବାଃ, ଏତେ ବିସ୍ତୃତ! ହଁ, ଆଉ ସେ ସମୟକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି ବି କୁହାଯାଇଛି ଏ ଲେଖାରେ। ଆଚ୍ଛା, ଆଉ ନାଗା ସମ୍ପ୍ରଦାୟ ବିଷୟରେ କ'ଣ କୁହାଯାଇଛି? ସେମାନଙ୍କ ସମ୍ପର୍କ କେମିତି ଥିଲା? ଲେଖକଙ୍କ ମତରେ ଭାରତର ମୂଳ ନିବାସୀ ଥିଲେ ନାଗମାନେ, ଆଉ ସେମାନେ ରୁଦ୍ରମାନଙ୍କୁ ହିଁ ନିଜ ରାଜା ମାନୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ପ୍ରଥମ ରୁଦ୍ର ଶିବଙ୍କଠୁ ଆରମ୍ଭ କରି ଶେଷ ରୁଦ୍ର ଶଙ୍କର ପର୍ଯ୍ୟନ୍ତ ସମସ୍ତେ ନାଗସାପରେ ସଜ୍ଜିତ ଥିଲେ ବୋଲି ଲେଖା ଅଛି। ଏଇଟା ଗୋଟେ ଗଭୀର ସମ୍ପର୍କ ଦେଖାଉଛି। ବୁଝିଲି, କିନ୍ତୁ ଏ ସୁବର୍ଣ୍ଣ ଯୁଗର ଚିତ୍ର ତ ବଦଳିଗଲା ଯେତେବେଳେ ଆର୍ଯ୍ୟମାନେ ଆସିଲେ, ଏମିତି କୁହାଯାଇଛି ନା? ହଁ, ସେଇଠୁ ହିଁ କାହାଣୀ ବଦଳୁଛି। ଲେଖକଙ୍କ ମତରେ ୟୁରେସିଆ ବା ଆର୍ଯ୍ୟମାନେ ଖ୍ରୀଷ୍ଟପୂର୍ବ 3200 ପୂର୍ବରୁ ଦକ୍ଷିଣ ଭାରତ ପଟ ଆସିଲେ। ଆଉ ସେମାନଙ୍କ ବିଷୟରେ କ'ଣ କୁହାଯାଇଛି? ଏଇ ଉତ୍ସ ସେମାନଙ୍କୁ ନିଷ୍ଠୁର ଆଉ ବର୍ବର ଜାତି ବୋଲି କହୁଛି। ଦାବି କରାଯାଇଛି ଯେ ସେମାନେ ଆସିଲା ପରେ ହିଁ ଭାରତରେ ସମତା ଥିବା ସମାଜ ଭାଙ୍ଗିଗଲା। ଆଚ୍ଛା। ଆଉ ଜାତି ପ୍ରଥା ସୃଷ୍ଟି ହେଲା। ଏମିତିକି ରୁଦ୍ରମାନଙ୍କର ଇତିହାସକୁ ପୁରା ନଷ୍ଟ କରିଦେବାକୁ ଚେଷ୍ଟା କଲେ ବୋଲି କୁହାଯାଇଛି। ଆଉ ଗୋଟେ କଥା ବି ଥିଲା ବିଷ୍ଣୁଙ୍କୁ ନାଗସାପ ଉପରେ। ହଁ, କୁହାଡ଼େ ନାଗମାନଙ୍କୁ ଭୁଲାଇବା ପାଇଁ ବିଷ୍ଣୁଙ୍କୁ ନାଗସାପ ଉପରେ ଶୋଇଥିବାର ଚିତ୍ର କରି ସେମାନଙ୍କୁ ଭ୍ରମିତ କଲେ। ବାପରେ, ଏ ତ ପୁରା ଅଲଗା କାହାଣୀ। ଆଚ୍ଛା, ଆମେ ଯେଉଁ ପୌରାଣିକ ଚରିତ୍ରମାନଙ୍କୁ ଜାଣିଛେ, ଯେମିତି ଶଙ୍କର, ତାଙ୍କ ବିଷୟରେ କ'ଣ କୁହାଯାଇଛି? ଲେଖା ଅନୁସାରେ ଶଙ୍କର ଥିଲେ ଶେଷ ରୁଦ୍ର ସମ୍ରାଟ। ଉତ୍ତର ଭାରତରେ ତାଙ୍କର ରାଜଧାନୀ ଥିଲା। ଆଉ ତାଙ୍କ ପତ୍ନୀ ଗୌରୀ? ହଁ, ତାଙ୍କ ପ୍ରଥମ ପତ୍ନୀ ଥିଲେ ଗୌରାଣ୍ଡୀ ବା ଗୌରୀ, ଜଣେ ନାଗକନ୍ୟା ଆଉ ବହୁତ ଶକ୍ତିଶାଳୀ ଯୋଦ୍ଧା ବି ଥିଲେ। ସତରେ? ଯୋଦ୍ଧା? ହଁ, ଲେଖା ଅଛି ସେ ଆର୍ଯ୍ୟମାନଙ୍କ ସହ ଭୟଙ୍କର ଯୁଦ୍ଧ କରି ହଜାର ହଜାର ଆର୍ଯ୍ୟଙ୍କୁ ମାରିଥିଲେ। କିନ୍ତୁ ଶେଷରେ କ'ଣ ହେଲା? ଶେଷରେ ଆର୍ଯ୍ୟମାନେ ଷଡ଼ଯନ୍ତ୍ର କରି ତାଙ୍କୁ ଜିଅନ୍ତା ପୋଡ଼ିଦେଲେ। ଆଉ ଏହି ଘଟଣାକୁ ପରେ ସତୀଦାହ କୁହାଗଲା ବୋଲି ଏ ଉତ୍ସ ଦାବି କରୁଛି। ଏ ତ ଆଶ୍ଚର୍ଯ୍ୟଜନକ କଥା। ଆଉ ପାର୍ବତୀ? ଆମେ ତ ଜାଣିଛେ ସେ ଶିବଙ୍କ ଦ୍ୱିତୀୟ ପତ୍ନୀ। ଦେଖନ୍ତୁ, ଏ ଲେଖାରେ ପାର୍ବତୀଙ୍କୁ ପୁରା ଭିନ୍ନ ଦୃଷ୍ଟିରେ ଦେଖାଯାଇଛି। କୁହାଯାଇଛି ସେ ଜଣେ ଆର୍ଯ୍ୟକନ୍ୟା ଥିଲେ, ଦକ୍ଷଙ୍କ ଝିଅ। ମାନେ ବ୍ରହ୍ମାଙ୍କ ପୁଅ ଦକ୍ଷ? ହଁ, ସେହି ଦକ୍ଷ। ଆଉ ତାଙ୍କୁ ଆର୍ଯ୍ୟମାନଙ୍କ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ଦେଖାଯାଇଛି। ଏପରିକି ତାଙ୍କ ଚରିତ୍ର ଉପରେ ବି ପ୍ରଶ୍ନ ଉଠାଯାଇଛି। ଆଚ୍ଛା। ଆଉ ଶଙ୍କରଙ୍କ ସହ ତାଙ୍କର ବିବାହ, ପୁଅ ହେବା, ଏସବୁ କାହାଣୀକୁ ମନଗଢ଼ା ବୋଲି କୁହାଯାଇଛି। ତାହେଲେ ଶଙ୍କରଙ୍କ ମୃତ୍ୟୁ କେମିତି ହେଲା? ଆମେ ଯେଉଁ ସମୁଦ୍ର ମନ୍ଥନ, ବିଷ ପିଇବା କଥା ଶୁଣିଛେ। ସେଠି ତ ସବୁଠୁ ବଡ଼ ଦାବି। ଏ ଲେଖା କହୁଛି ଯେ ମହାଶିବରାତ୍ରି ଦିନ ପାର୍ବତୀ ନିଜେ ଶଙ୍କରଙ୍କୁ ଭାଙ୍ଗରେ ବିଷ ମିଶେଇ ମାରିଦେଲେ। କ'ଣ କହୁଛନ୍ତି? ହଁ, ଆଉ ଏଇ ହତ୍ୟାକୁ ଲୁଚେଇବା ପାଇଁ ପରେ ସମୁଦ୍ର ମନ୍ଥନ ଆଉ ବିଷପାନର କାଳ୍ପନିକ କାହାଣୀ ଗଢ଼ାଗଲା। ମାନେ ମହାଶିବରାତ୍ରି ପାଳନ? ଏ ଉତ୍ସ କହୁଛି ଆମେ ଯେଉଁ ମହାଶିବରାତ୍ରି ପାଳୁଛେ ସେଇଟା ପ୍ରକୃତରେ ଶଙ୍କରଙ୍କ ମୃତ୍ୟୁବାର୍ଷିକୀ, ଯାହାକୁ ଆର୍ଯ୍ୟମାନେ ଗୋଟେ ପର୍ବ କରିଦେଇଛନ୍ତି। ଆଉ ଶିବଲିଙ୍ଗ ପୂଜା? ସେ ବିଷୟରେ ତାକୁ ବି ଲେଖକ ସମାଲୋଚନା କରିଛନ୍ତି। କହିଛନ୍ତି ଏଇଟା ଆର୍ଯ୍ୟମାନଙ୍କ ଦ୍ୱାରା ତିଆରି ଗୋଟେ ମିଥ୍ୟା କାଳ୍ପନିକ କାହାଣୀ। ଶଙ୍କରଙ୍କ ଭଳି ମହାନ ସମ୍ରାଟଙ୍କୁ ଗୋଟେ ଲିଙ୍ଗରେ ପରିଣତ କରି ଅପମାନ ଦିଆଯାଇଛି। ଏ ପୂଜାକୁ ମୂର୍ଖ ପୂଜା ବୋଲି ବି କୁହାଯାଇଛି। ବୁଝିଲେ। ତେବେ ଏହି ବିକଳ୍ପ ଇତିହାସ ଅନୁସାରେ ରୁଦ୍ର ବଂଶର ପତନ ପରେ କ'ଣ ହେଲା? ସେମାନଙ୍କ ବଂଶଧର? ହଁ, କୁହାଯାଇଛି ଆର୍ଯ୍ୟ ଶାସନ ଆସିଲା ପରେ ରୁଦ୍ରବଂଶୀଙ୍କ ଉପରେ ବହୁତ ଅତ୍ୟାଚାର ହେଲା। ମାନେ ଯେଉଁମାନେ ମୂଳତଃ ନାଗବଂଶୀ ଥିଲେ। କି ପ୍ରକାର ଅତ୍ୟାଚାର? ସେମାନଙ୍କୁ ପଶୁମାଂସ ଖାଇବାକୁ ବାଧ୍ୟ କରାଗଲା, ଅପମାନିତ କରାଗଲା। ଫଳରେ ସେମାନେ ନିଜର ପରିଚୟ ହରାଇଲେ।
ଆଚ୍ଛା। ଆଉ ପରେ ଜମ୍ମୁ କାଶ୍ମୀର ଆଖପାଖରେ ଚାମର ନାଁରେ ପରିଚିତ ହେଲେ ବୋଲି ଏ ଉତ୍ସ ଦାବି କରୁଛି। ଆଉ ଆଜି ବି ସେମାନେ ସାମାଜିକ ଅତ୍ୟାଚାର ସହୁଛନ୍ତି। ସତରେ ଏହା ଏକ ପୂରାପୂରି ଭିନ୍ନ କାହାଣୀ ଯାହା ଆମେ ସାଧାରଣତଃ ଶୁଣି ନଥାଉ। ନିରଞ୍ଜନ ନାୟକଙ୍କ ଏହି ବିବରଣୀ ରୁଦ୍ରମାନଙ୍କୁ ମୂଳ ଶାସକ ଆଉ ଆର୍ଯ୍ୟମାନଙ୍କୁ ଆକ୍ରମଣକାରୀ ଭାବେ ଦେଖାଉଛି, ଯେଉଁମାନେ ଷଡ଼ଯନ୍ତ୍ର କରି ଗୋଟେ ସଭ୍ୟତାକୁ ନଷ୍ଟ କଲେ। ନିଶ୍ଚୟ ଏକ ବିବାଦୀୟ ଦୃଷ୍ଟିକୋଣ। ଏହା ପ୍ରଚଳିତ ଇତିହାସ ଓ ପୁରାଣକୁ ସିଧାସଳଖ ପ୍ରଶ୍ନ କରୁଛି। ଏହାର ସତ୍ୟତା ପାଇଁ ତ ଆହୁରି ଗବେଷଣା ଦରକାର। ହଁ, ବିଲକୁଲ। ଆଉ ଶେଷରେ ଗୋଟେ କଥା ମନକୁ ଆସୁଛି, ଯଦି ଏ ଲେଖାର ଦାବି ଅନୁସାରେ ରୁଦ୍ରବଂଶର ଲୋକେ ଆଜି ଚାମର ଭାବେ ଅଛନ୍ତି ଆଉ ସାମାଜିକ ଭେଦଭାବ ସହୁଛନ୍ତି, ତାହେଲେ ଏ ବିକଳ୍ପ ଇତିହାସ ଆମ ବର୍ତ୍ତମାନ ସମାଜକୁ ବୁଝିବାରେ କିଛି ନୂଆ ଦିଗ ଦେଇପାରେ କି? ଏଇଟା ନିଶ୍ଚୟ ଭାବିବା କଥା। ନିଶ୍ଚିତ ଭାବେ ଏହା ଏକ ଗଭୀର ଚିନ୍ତନର ବିଷୟ।